ସ୍ନାନ ପୂର୍ଣ୍ଣିମା ଠାରୁ ପନ୍ଦର ଦିନ ପର୍ଯ୍ୟନ୍ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଶିଳାବ୍ରହ୍ମ କ୍ଷେତ୍ର ଅଲାରନାଥ। ଦାରୁବ୍ରହ୍ମଙ୍କ ପ୍ରତିବଦଳରେ ଶିଳାବ୍ରହ୍ମ ଦେବେ ଭକ୍ତଙ୍କୁ ଦର୍ଶନ। ଭକ୍ତଙ୍କ ମନରେ ବିଶ୍ୱାସ ରହିଛି, ବର୍ଷ ତମାମ ଶ୍ରୀମନ୍ଦିରରେ ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ବର୍ଷକ ମଧ୍ୟରେ ପଡ଼ୁଥିବା ଅନବସରର ଚଉଦ ଦିନ ମଧ୍ୟରୁ ଗୋଟିଏ ଦିନ ଶିଳାବ୍ରହ୍ମଙ୍କୁ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ। ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂରତି। ସ୍ନାନବେଦୀ ଉପରେ 108 କରା ଜଳରେ ସ୍ନାନ କରିବେ ବିଶ୍ୱନିୟନ୍ତା। ସ୍ନାନବେଦୀକୁ ଅନବସର ପିଣ୍ଡିରେ ବିଜେ କରିବେ ଚତୁର୍ଦ୍ଧାମୂରତି। ପନ୍ଦର ଦିନ ବ୍ୟାପୀ ଅନବସର ପିଣ୍ଡିରେ ମହାପ୍ରଭୁଙ୍କ ଗୁପ୍ତନୀତି ସେବା କରିବେ ଦୈତାପତି ସେବକ। ଅନବସରର ପନ୍ଦର ଦିନ ବ୍ୟାପୀ ଶ୍ରୀମନ୍ଦିରରେ ମିଳିବନି ମହାପ୍ରଭୁଙ୍କ ଦର୍ଶନ, ରତ୍ନବେଦୀରେ ପୂଜା ପାଇବେ ପଟିଦିଅ। ପନ୍ଦର ଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ ଶିଳାବ୍ରହ୍ମ କ୍ଷେତ୍ର ବ୍ରହ୍ମଗିରି। ଦାରୁବ୍ରହ୍ମ ବଦଳରେ ଶିଳାବ୍ରହ୍ମଙ୍କୁ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ଚତୁର୍ଦ୍ଧାମୂରତିଙ୍କ ଦର୍ଶନ ନ ପାଇ ବ୍ୟାକୁଳ ଥିବା ମନ ଶିଳାବ୍ରହ୍ମ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ କରିବେ ଭକ୍ତ। ପ୍ରଭୁଙ୍କୁ ଦର୍ଶନ କରିବା ଓ ପ୍ରଭୁଙ୍କ ପ୍ରିୟ କ୍ଷୀରି ଭୋଗ ପାଇଁ କୃତାର୍ଥ ମଣିବେ ଲକ୍ଷ ଲକ୍ଷ ଭକ୍ତ। ଶୃଙ୍ଖଳିତ ଅନବସର ନୀତି ପାଇଁ ଶେଷ ହୋଇଛି ପ୍ରସ୍ତୁତି ବୈଠକ। ଆମର ସବ୍ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆଜି ଏଇ ଅନବସର କେମିତି ସୁଚାରୁ ରୂପେ ପରିଚାଳନା କରାହେବ ସେଥିପାଇଁ ସମସ୍ତ ସେବାୟତ ଏବଂ ପରିଚାଳନା କମିଟି ବା ସମସ୍ତ ଜନସାଧାରଣ ପ୍ରତିନିଧିମାନେ ରହିକରି ଏବଂ ମିଟିଂ ଆୟୋଜନ କରାଯାଇଥିଲା। ମିଟିଂରେ ଶାନ୍ତି ଶୃଙ୍ଖଳା କେମିତି ଦର୍ଶନ କରିପାରିବେ, ସୁଚାରୁ ରୂପେ ଭକ୍ତମାନେ ଦର୍ଶନ କରିପାରିବେ ସେଥିପାଇଁ ବି ବ୍ୟବସ୍ଥା କରାଗଲା, ଏବଂ ଆୟ ଅଳଙ୍କାର ସବୁ ସୁନାରୂପା ଯାହା ଅଛି ରେଜିଷ୍ଟର କରାଯିବ। ତହସିଲଦାରଙ୍କ ମାଧ୍ୟମରେ ଉପସ୍ଥିତ ରହିବାକୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଜଗନ୍ନାଥଙ୍କ ଦେହରୁ ଆଶା କରୁଛୁ ଭଲରେ ଭଲରେ ଯାତ୍ରା ଚଳିବ। ଆସନ୍ତା ଜୁନ୍ 4 ତାରିଖରେ ପଡ଼ୁଛି ମହାପ୍ରଭୁଙ୍କ ସ୍ନାନଯାତ୍ରା, 5 ତାରିଖରେ ଅନବସର ଦର୍ଶନ ଦେବେ ପ୍ରଭୁ ଅଲାରନାଥ। ପ୍ରଭୁଙ୍କ ଶୃଙ୍ଖଳିତ ଅନବସର ଦର୍ଶନ ପାଇଁ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ସମସ୍ତ ଜନପ୍ରତିନିଧି, ବ୍ରହ୍ମଗିରି ବ୍ଲକର ସମସ୍ତ ବିଭାଗର ଅଧିକାରୀ, ତହସିଲଦାର, ଅନୁଷ୍ଠିତ ହୋଇଥିବା ବୈଠକରେ ସମସ୍ତ ଜନପ୍ରତିନିଧି, ବ୍ରହ୍ମଗିରି ବ୍ଲକର ସମସ୍ତ ବିଭାଗର ଅଧିକାରୀ, ତହସିଲଦାର, ସେବାୟତ, ସମାଜସେବୀ ଅନୁଷ୍ଠାନ, ମନ୍ଦିର କମିଟି, ଗ୍ରାମ୍ୟ କମିଟି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। 5 ତାରିଖ ଭୋର 3:00 ଦ୍ୱାର ଖୋଲିବ, 4:00 ଆରମ୍ଭ ହେବ ସାଧାରଣ ଦର୍ଶନ। ନିରବଚ୍ଛିନ୍ନ ସେବା ପାଇଁ ମରାମତି, ରାସ୍ତା ମରାମତି, ଶୌଚାଳୟ ଡ୍ରେନେଜ୍ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଉପଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟତଃ ଅନବସର ସମୟରେ ରଖାଯାଉଥିବା ପ୍ରଭୁଙ୍କ ଅନ୍ନ ପ୍ରସାଦ ଓ କ୍ଷୀରିର ସଠିକ୍ ମାନ ରଖିବା ସହ ଉଚିତ ମୂଲ୍ୟରେ ପ୍ରଦାନ କରିବାକୁ ସେବାୟତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ପବିତ୍ର ସ୍ନାନ ପୂର୍ଣ୍ଣିମା ପରେ ଆମର ଯେଉଁ ଅନବସର ଘର ରହିଛି, ସେଇ ଯେଉଁ ଜୁନ୍ 5 ଆରମ୍ଭ କରି ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଅଲାରନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେଥିରେ କିଭଳିଆ ଭକ୍ତ ଭାବରେ ଭଲ ଭାବରେ ଦର୍ଶନ କରିବେ ସେଥିପାଇଁ ଆଜି ସମସ୍ତ ସେବାୟତ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ସମସ୍ତଙ୍କ ସହିତ ଆଜି ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି ଯେ କିଭଳିଆ ନୀତିକାନ୍ତି ହେଉଛି ଆର୍ଲିଆର୍ ହେଉଛି ହୋଇପାରିବ, ଏବଂ ଯେଉଁ ଭକ୍ତମାନେ କ୍ୟୁରେ ଆସିବେ କିଭଳିଆ ଆମର ଭଲ ଭାବରେ ଦର୍ଶନ କରି ଯାଇପାରିବେ, ଏବଂ ସମସ୍ତ ଡିପାର୍ଟମେଣ୍ଟ ସେ ଫାୟାର୍ ହୋଇଥାନ୍ତୁ ଆମର ମେଡ଼ିକାଲ୍ ରହିଥାନ୍ତୁ ସେମାନେ ସମସ୍ତଙ୍କର ଏଠି କ୍ୟାମ୍ପ ଖୋଲି କିଭଳିଆ ଭକ୍ତମାନଙ୍କୁ ଭଲ ଭାବରେ ଦର୍ଶନ ଦେଇପାରିବେ ସବୁ ଜିନିଷ ଉପରେ ଆଜି ଆଲୋଚନା କରାହେଲା। ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରିଛି ପ୍ରଶାସନ, ଏଥିପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍କସ ନ୍ୟୁଜ।